କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। କୌଣସି ଏକ ପଦାର୍ଥର ପରିମାଣ କମ୍ ହେଲେ ତାହା ସମସ୍ୟା ସୃଷ୍ଟି କରିଥାଏ, ସେପରି ତାର ପରିମାଣ ଅଧିକା ହେଲେ ତାହା ସମସ୍ୟା ସୃଷ୍ଟି କରିଥାଏ। ଆଜିର ଏହି ଖବରଟି ହେଉଛି ଫଳମାନଙ୍କ ଭିତରେ ରାଜା କୁହାଯାଉଥିବା ଆମ୍ବର। ସେ ମୂଲ୍ୟବାନ ଆମ୍ବ ଆଉ ଏବେ ମୂଲ୍ୟହୀନ ହୋଇଯାଇଛି, ସେ ରାଜାକୁ କେହି ପଚାରୁନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ବନିଶି ଓ ପାର୍ବତୀପୁର ଗାଁରେ ଚାଷୀମାନେ ବିଭିନ୍ନ କିସମର ଆମ୍ବ ଚାଷ କରି ଆମ୍ବ ଋତୁରେ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏ ବର୍ଷ ଆମ୍ବର ପରିମାଣ ଅଧିକା ଥିବାବେଳେ ଲକଡାଉନରେ ଚାଷୀମାନେ ବଜାରକୁ ଯାଇ ବିକ୍ରି କରିପାରୁନାହାନ୍ତି, ତେଣୁ ଅନେକ ଆମ୍ବ ନଷ୍ଟ ହେଉଛି। ବାଧ୍ୟ ହୋଇ କମ୍ ଦରରେ ବାହାର ବେପାରୀଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଆମ୍ବ ଚାଷୀମାନେ। ଦୁଇ ବର୍ଷ ପୂର୍ବରୁ ଆମ୍ବ ଟ୍ରେର ମୂଲ୍ୟ 700-800 ଟଙ୍କା ଥିବାବେଳେ ଏବେ ତାହା 100-200 ଟଙ୍କା ବିକ୍ରି କରୁଛନ୍ତି ବୋଲି ଆମ୍ବ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେବଳ ମୟୂରଭଞ୍ଜ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାର ଚାଷୀମାନେ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ରାଜ୍ୟ ସରକାର ଯଦି ବ୍ଲକ ସ୍ତରରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାରର ନିର୍ମାଣ କରନ୍ତେ, ତେବେ ଚାଷୀମାନେ ଫଳ ଓ ପନିପରିବାକୁ ଅଧିକ ଦିନ ସମୟ ରଖି ସେଥିରୁ ଦୁଇ ପଇସା ରୋଜଗାର କରିପାରନ୍ତେ ଏବଂ ଚାଷୀକୁଳ ଉପକୃତ ହୋଇପାରନ୍ତା। ଅଭିଷେକ ପୁରୋହିତ ଫର୍ କମନ୍ ଟାଇମ୍ସ।